ସେଥିପାଇଁ ବୋଧେ କହନ୍ତି ଗଛରେ ବେଲ ପାଚିଲେ କାଉର କିଲାଭ। ଖଣ୍ଡଗିରିରେ କୁମ୍ଭମେଳା ହେବ, ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିବ, ଆଉ ହୋ ହାଲ୍ଲାରେ ପୁରା ଖଣ୍ଡଗିରି ଉଠିବ ଆଉ ପଡ଼ିବ। କିନ୍ତୁ ଜଣେ ଉଠା ଦୋକାନୀର ପରିବାରକୁ କି ଖୁସି ମିଳିବ? ଯେତେବେଳେ ଯାତ୍ରା ବୁଲିଯିବା ପାଇଁ ବାପାଙ୍କୁ ପିଲାମାନେ ପଇସା ମାଗିବେ, ସେତେବେଳେ ବାପା କ'ଣ ଉତ୍ତର ଦେବେ? ସେଥିପାଇଁ ବୋଧେ କଥା ଛଳରେ କହନ୍ତି ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ ପଡ଼ିଗଲେ କିଏ ଜାଣିବ? ଖଣ୍ଡଗିରି କୁମ୍ଭମେଳା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସାଜସଜ୍ଜା ପାଇଁ ପୁରା ଦମରେ ଲାଗି ପଡ଼ିଛି ବିଏମ୍ସି। ସମସ୍ତଙ୍କ ମନରେ ଉତ୍ସାହ, ଖଣ୍ଡଗିରି ଯାତ୍ରା ବୁଲିବେ ଆଉ ମଜା ଉଠାଇବେ। କିନ୍ତୁ ଉଠା ଦୋକାନୀଙ୍କ ମନ ପଡ଼ିଯାଉଛି। ସେ କଥା ହୁଏତ ସେଇମାନେ ଅନୁଭବ କରିପାରିବେ ଯେଉଁମାନେ ରାତି ପାହିଲେ ପେଟ ପାଟଣା କଥା ଚିନ୍ତା କରୁଥିଲେ। କେବଳ ଜଣେ ନୁହେଁ, ଭୁବନେଶ୍ୱରରେ ଉଠା ଦୋକାନ କରିଥିବା ସମସ୍ତ ଦୋକାନୀ ଚାହାନ୍ତି ଦୁଇ ପଇସା ରୋଜଗାର କରିବେ ଆଉ ପରିବାର ପ୍ରତିପୋଷଣ କରିବେ। ଥିଲାବାଲା ହୁଏତ ଅଭାବ ଅନଟନ ଅନୁଭବ ନ କରିପାରନ୍ତି, କିନ୍ତୁ ନଥିଲାବାଲାଙ୍କର ଅବସ୍ଥା କ'ଣ ହେବ? ଉଠା ଦୋକାନୀମାନେ ବର୍ଷକଟା ଯାକ ଖଣ୍ଡଗିରି କୁମ୍ଭମେଳାକୁ ଚାହିଁ ବସିଥାନ୍ତି, ଭଲ ବେପାର ହେବ ଆଉ ଦୁଇ ପଇସା ରୋଜଗାର କରିବେ। କିନ୍ତୁ ବିଏମ୍ସି ଉଠା ଦୋକାନଗୁଡ଼ିକୁ ଭାଙ୍ଗି ମାଟିରେ ମିଶାଇଦେଲା। ଏବେ ଉଠା ଦୋକାନୀଙ୍କ ରାଗ ପଞ୍ଚମରେ। ଇଏ ବି ଜଣେ ଉଠା ଦୋକାନୀ, ଦୋକାନ କରି ଦୁଇ ପଇସା ରୋଜଗାର କରୁଥିଲେ, ଦୋକାନ ଭାଙ୍ଗିବା ପରେ ପାଲ ତଳେ ପରିବାପତ୍ର ବିକ୍ରି କରୁଛନ୍ତି। ସେ କହୁଛନ୍ତି ଇଏ ଥିଲା ସରକାରଙ୍କ ଦୋକାନ ଭଙ୍ଗା ଯୋଜନା। ଆଜ୍ଞା, ଭଙ୍ଗା ହେଲା କ'ଣ? ଏ ତ ନ କହିକି ଆମର ବିଏମ୍ସି ଭାଙ୍ଗିଦେଲା, କିନ୍ତୁ ଏଇଟା ଆମର ଯେଉଁ 25 ବର୍ଷରେ ଆମର ନବୀନ ବାବୁ ଯେଉଁ ଥିଲେ ଶାସନ କରୁଛନ୍ତି, ଏଇଟା ତାଙ୍କର 24 ବର୍ଷ ଗଲା, 25 ବର୍ଷରେ ଏଇଟା ଏଇ ଯୋଜନା ନାଁଟା ହେଉଛି ଦୋକାନ ଭଙ୍ଗା ଯୋଜନା। ସେଇଟା ପ୍ରଥମ ତ ନୁହେଁ, ବହୁତ ଦିନ ହେଲା ତାଙ୍କର ଚାଲିଥିଲା, କିନ୍ତୁ ଏବେ 15 ଦିନ 20 ଦିନ ହେଲା ଏଇଟା ଜୋରସୋର ଚାଲିଛି। ଗରିବ ଲୋକଙ୍କୁ ଖାଇବାକୁ ଦେବନି, ତାଙ୍କୁ ବଞ୍ଚିବାକୁ ଦେବନି। କାନ୍ଥରେ ଲେଖାଯାଉଛି ଫଳ ଦୋକାନଙ୍କର ଚିତ୍ର ହେଉଛି, ପରିବା ଦୋକାନର ଚିତ୍ର ହେଉଛି, ଅଣ୍ଡା ଦୋକାନର ଚିତ୍ର ହେଉଛି, ପଇଡ଼ ଦୋକାନର ଚିତ୍ର ହେଉଛି, କିନ୍ତୁ ଯେତେ ପଇଡ଼ ଅଣ୍ଡା ପରିବା ଦୋକାନୀ ତାଙ୍କୁ ସବୁ ଭାଙ୍ଗି ଦିଆଯାଉଛି। ଇଏ ହେଉଛି, ଇଏ ଯେଉଁ ତାମିଲନାଡ଼ୁରୁ ଆସିଛି ଆମର ଯେଉଁ ପାଣ୍ଡିଆନ୍, କେମିତିଆ ଲୋକ କୁଆଡ଼େ କିଛି ଜାଣିନି, ସେ କେବଳ ଓଡ଼ିଆଙ୍କୁ ମାରିବା ପାଇଁ ଆସିଛି। 13-14 ଆଜ୍ଞା ଅସଲ ଲୋକଙ୍କୁ ହଟେଇ ଦିଆହେଉଛି, କିନ୍ତୁ ତାଙ୍କ ଚିତ୍ରଟା କରାହେଉଛି କାନ୍ଥରେ ଯେ ଆମ ଓଡ଼ିଶାରେ ଏଇଆ ଏଇଆ ବିକ୍ରି ହୁଏ। କିନ୍ତୁ 13-14 ମସିହାରେ ଆପଣ ଜାଣିଥିବେ ତାରାଦତ୍ତ କମିଶନ ଦେଇଥିଲା, ବଡ଼ ବଡ଼ କୋଟିପତି ସମସ୍ତେ 10-20 ଏକର ମାନେ ସମ୍ପତ୍ତି ଦାଖଲ କରିଛନ୍ତି, ତାଙ୍କର ଭଙ୍ଗା ହେଉନି। କିନ୍ତୁ ଗରିବ ସବୁରିଶାଳୀ ନବୀନ ପଟ୍ଟନାୟକ ଜାଣୁନି, ପାଣ୍ଡିଆନ ତାକୁ ଯାହା ବୁଝାଉଛି, ଓଡ଼ିଆ ଲୋକଙ୍କୁ ସେ ଭକୁଆ ବୁଲେଇକି ଆମମାନଙ୍କୁ ମାରୁଛି, ଆମ ପେଟକୁ ନାତ ଦେଉଛି, ଆମେ ଖାଇବାକୁ ପାଉନୁ। ଇଏ ଯେଉଁ ମେୟର ଅଛନ୍ତି, ଇଏ କ'ଣ ବୁଝିଲେ? କଂଗ୍ରେସରେ ଥିଲେ 10 ବର୍ଷ, ଏବେ ଆସିଛନ୍ତି ବିଜେଡ଼ିକି, ଇଏ କିଛି ବୁଝୁନାହାନ୍ତି। ଦିଅ ଭାଙ୍ଗି ଚାଲ, ମାଳି ଚାଲ, ସୁର ଭାଇ କହିଲା ଭଳିଆ ଖାଲି ମାଳି ଚାଲ, ତେଣୁ ଖାଲି ଭାଙ୍ଗି ଚାଲିଛନ୍ତି। କିନ୍ତୁ ଦିନେ ବି ଚିନ୍ତା କରୁନାହାନ୍ତି। ଦେଖନ୍ତୁ, ଏ ଯେଉଁ ପବ୍ଲିକ ପଇସାରେ ତଳ ଆଜ୍ଞା ପାଦ ଚଲା ଗୁଡ଼ାକ ତୁମେ ଚୂନ ମାପୁଛ, ଅଯଥାରେ ରାଜସ୍ୱ ଧ୍ୱଂସ କରୁଛନ୍ତି। ଏ ସରକାରକୁ ବିନାଶ କାଳ ବିପରୀତ ବୁଦ୍ଧି ଢୁକି ଆସିଲାଣି। ଏ ଚିହ୍ନ ଗୋଟେ ଦିନ ଯଦି ବର୍ଷା ହୁଏ ପଳେଇବ, କିନ୍ତୁ ଲୋକଙ୍କ ମନରେ ଯେଉଁ ରାଗ ବର୍ତ୍ତମାନ ହେଲାଣି, ଇଏ ପରିବର୍ତ୍ତନ ମାନେ ଦୀପ ଲିଭିଲା ବେଳକୁ ଜୋରରେ ଜଳେ, ତେଣୁ ବର୍ତ୍ତମାନ ଜୋର ଜଳିବାକୁ ଯାଉଛି। ଏ ସରକାର କେବଳ ପବ୍ଲିକ ସମ୍ପତ୍ତି ଧ୍ୱଂସ କରିକରି ବିନାଶ ହେବାକୁ ଯାଉଛି। ହକି ବାଲା ଲୋକ କ'ଣ ଆଜ୍ଞା, ହକି ତ ଆସିବ, ପିଲା ଖେଳିବେ, ଅଯଥାରେ ବ୍ରିଜ କାଥ ଗୁଡ଼ାକ ରଙ୍ଗ କରାହେଉଛି, ଏଇଟା ପବ୍ଲିକ ପଇସା, ଏଥିରେ କାହାର ବାପର ସମ୍ପତ୍ତି ନୁହେଁ। ଆମ ଗରିବ ସାଧାରଣ ଆଜି ପାଣି ଲିଟରଟା 25 ଟଙ୍କା ଦେଇ ଖାଉଛୁ, ଆମ ଦେଶରେ ଆଜି ଲୁଣ କିଲୋଟା ଆମେ 30 ଟଙ୍କା ଖାଇଲୁଣି, କିନ୍ତୁ ଏ ସରକାର କ'ଣ କରୁଛି? ଦୋକାନ ତ ଭାଙ୍ଗିଛି, ଆମେ କ'ଣ କରିଛୁ? ଦେଖନ୍ତୁ କି ଭଳିଆ ମାନେ 10-5 ଡିଗ୍ରୀ ସେଲସିୟସରେ ଆମେ ମଧ୍ୟ ହାତ ତଳେ ପଡ଼ି ରହିଛୁ। ଜୀବନ ପାଇଁ ଜୀବିକା ନିହାତି ଦରକାର, ହେଲେ ଯେଉଁଠି ଜୀବିକା ପାଇଁ ଲୋକେ ସଂଘର୍ଷ କରୁଛନ୍ତି, ସେଠି କୁମ୍ଭମେଳାର ମଜା ନେବା କଥା ଉଠା ଦୋକାନୀଙ୍କ ପରିବାର ଲୋକେ ଭାବିବେ କେମିତି? ଚଳିତ ମାସ ଜାନୁଆରୀ 28 ତାରିଖରୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ ମାଘମେଳା। ଶୃଙ୍ଖଳିତ ଯାତ୍ରା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି, ଯାତ୍ରା ପରିବେଷଣ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି, କିନ୍ତୁ ଉଠା ଦୋକାନୀଙ୍କ ମନ ପଡ଼ିଯାଉଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।